ମୋବାଇଲ ଚାର୍ଜିଂରୁ ସର୍ଟ ସର୍କିଟ ହୋଇ ଆଳୁ ବୋଝେଇ ଟ୍ରକ୍ରେ ଲାଗିଲା ନିଆଁ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ ବାବାଜୁଗୁଡ଼ା ଛକ ନିକଟରେ ଏକ ଆଳୁ ବୋଝେଇ ଟ୍ରକ୍ରେ ହଠାତ୍ ଲାଗିଗଲା ନିଆଁ। ଖବର ପାଇ ଘଟଣାସ୍ଥଳରେ ପାପଡ଼ାହାଣ୍ଡି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିବା ବେଳେ ମୈଦଲପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସୂଚନା ଅନୁଯାୟୀ ଗାଡ଼ି ନମ୍ବର WB33F2699 ଟ୍ରକ୍ଟି ଆଳୁ ବୋଝେଇ କରି ନବରଙ୍ଗପୁର ଅଭିମୁଖେ ଯାଉଥିଲା। ମୈଦଲପୁର ନିକଟସ୍ଥ ବାବାଜୁଗୁଡ଼ା ଛକ ନିକଟରେ 26 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ କୌଣସି କାରଣରୁ ଟ୍ରକ୍ଟି ଅଟକି ରହିଥିବା ବେଳେ ଡ୍ରାଇଭର ଜଣକ ନିଜ ମୋବାଇଲ ଚାର୍ଜ କରୁଥିବା ସମୟରେ ସର୍ଟ ସର୍କିଟ ହୋଇ ଟ୍ରକ୍ରେ ନିଆଁ ଲାଗିଯାଇଥିବା ସୂଚନା ମିଳିଛି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ ବାବାଜୁଗୁଡ଼ା ଛକ ନିକଟରେ ଏକ ଆଳୁ ବୋଝେଇ ଟ୍ରକ୍ରେ ହଠାତ୍ ଲାଗିଗଲା ନିଆଁ। ଖବର ପାଇ ଘଟଣାସ୍ଥଳରେ ପାପଡ଼ାହାଣ୍ଡି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିବା ବେଳେ ମୈଦଲପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସୂଚନା ଅନୁଯାୟୀ ଗାଡ଼ି ନମ୍ବର WB33F2699 ଟ୍ରକ୍ଟି ଆଳୁ ବୋଝେଇ କରି ନବରଙ୍ଗପୁର ଅଭିମୁଖେ ଯାଉଥିଲା। ମୈଦଲପୁର ନିକଟସ୍ଥ ବାବାଜୁଗୁଡ଼ା ଛକ ନିକଟରେ 26 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ କୌଣସି କାରଣରୁ ଟ୍ରକ୍ଟି ଅଟକି ରହିଥିବା ବେଳେ ଡ୍ରାଇଭର ଜଣକ ନିଜ ମୋବାଇଲ ଚାର୍ଜ କରୁଥିବା ସମୟରେ ସର୍ଟ ସର୍କିଟ ହୋଇ ଟ୍ରକ୍ରେ ନିଆଁ ଲାଗିଯାଇଥିବା ସୂଚନା ମିଳିଛି।